ଆସନ୍ତୁ ଜାଣିବା LT and HT ସେଫ୍ଟି ଗ୍ଲୋଭ୍ସ ବା ସୁରକ୍ଷା ଗ୍ଲୋଭ୍ସ ବିଷୟରେ। ପ୍ରଥମେ ଆମକୁ ଜାଣିବା ଦରକାର କେଉଁ ଗ୍ଲୋଭ୍ସଟି କେତେ ଭୋଲ୍ଟରେ କାମ କରିହେବ। ଦେଖନ୍ତୁ ଗ୍ଲୋଭ୍ସର ଏହି ଜାଗାକୁ ଦେଖନ୍ତୁ। ଦେଖନ୍ତୁ ଲେଖା ହେଇଛି ଟେଷ୍ଟ ପୋଟେନ୍ସିଆଲ 33,000 ଭୋଲ୍ଟ, ମାନେ ଏହାକୁ 33,000 ଭୋଲ୍ଟରେ ଟେଷ୍ଟ କରାଯାଇଛି। ତାପରେ ଦେଖନ୍ତୁ ମ୍ୟାକ୍ସିମମ୍ ୱାର୍କିଂ ପୋଟେନ୍ସିଆଲ 11,000 ଭୋଲ୍ଟ, ମାନେ ଏହାକୁ ମ୍ୟାକ୍ସିମମ୍ 11,000 ଭୋଲ୍ଟରେ ବ୍ୟବହାର କରାଯାଇପାରିବ। ତାପରେ ଦେଖନ୍ତୁ MFG ଡେଟ୍, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଜୁନ୍ 2025। ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଠାରୁ 1 ବର୍ଷ ପର୍ଯ୍ୟନ୍ତ ଗ୍ଲୋଭ୍ସର ଭ୍ୟାଲିଡିଟି ଥାଏ। ଏହାକୁ 11,000 ଭୋଲ୍ଟରେ ବ୍ୟବହାର କରାଯାଉଥିବାରୁ ଏହାକୁ HT ଗ୍ଲୋଭ୍ସ କୁହାଯାଏ। ତାପରେ ଦେଖନ୍ତୁ LT ଗ୍ଲୋଭ୍ସ, ଏହାର ଟେଷ୍ଟ ପୋଟେନ୍ସିଆଲ 11,000 ଭୋଲ୍ଟ ଏବଂ ମ୍ୟାକ୍ସିମମ୍ ୱାର୍କିଂ ପୋଟେନ୍ସିଆଲ 1100 ଭୋଲ୍ଟ, ମାନେ ଏହାକୁ ମ୍ୟାକ୍ସିମମ୍ 1100 ଭୋଲ୍ଟରେ ବ୍ୟବହାର କରାଯାଇପାରିବ। ତେଣୁ 1ରୁ 1100 ଭୋଲ୍ଟ ପର୍ଯ୍ୟନ୍ତ ଭୋଲ୍ଟେଜ ରେଞ୍ଜକୁ LT ଲାଇନ୍ କୁହାଯାଏ। ତେଣୁ ଏହାକୁ LT ଗ୍ଲୋଭ୍ସ କୁହାଯିବ, ଯେହେତୁ LT ଲାଇନ୍ରେ ବ୍ୟବହାର କରାଯାଉଥିବାରୁ। ବର୍ତ୍ତମାନ ଆମେ ଜାଣିଲେ କେଉଁ ଗ୍ଲୋଭ୍ସକୁ କେତେ ଭୋଲ୍ଟରେ ୟୁଜ୍ କରାଯାଇପାରିବ। ଗ୍ଲୋଭ୍ସକୁ ୟୁଜ୍ କରିବା ପୂର୍ବରୁ ଥରେ ଫିଜିକାଲି ଚେକ୍ କରିନେବା ଉଚିତ। ଗ୍ଲୋଭ୍ସର କୌଣସି ଜାଗାରେ କଟା ଦାଗ ବା ପୋଡ଼ା ଦାଗ ବା ପଙ୍କ୍ଚର ହେଇନାହିଁ ତ? ଏହାକୁ ଚେକ୍ କରିବାର ଏକ ସହଜ ଉପାୟ, ଏହିପରି ଗ୍ଲୋଭ୍ସକୁ ଧରନ୍ତୁ ଏବଂ ଏହିପରି ମୋଡ଼ନ୍ତୁ ଏବଂ କାନ ପାଖରେ ନିଅନ୍ତୁ। କୌଣସି ଜାଗାରେ ଯଦି ହାୱା ଲିକ୍ କରିଥାଏ ତାହା ଡ୍ୟାମେଜ ହେଇଥିବାର ଜଣାପଡ଼େ। ଯଦି ହାୱା ଲିକ୍ ହେଉଥାଏ ତାହେଲେ ତାହାକୁ ଡ୍ୟାମେଜ ବୋଲି ଜାଣିବା, ଆଉ ଯଦି ହାୱା ଲିକ୍ ନ ହେଉଥାଏ ତାହେଲେ ସିଏ କାମ କରିବା ପାଇଁ ଯୋଗ୍ୟ, ତାହାକୁ କାମରେ ବ୍ୟବହାର କରିପାରିବା।